ପିଲାମାନେ ଆଜି ଆମେ ଇଂରାଜୀ ଭାଷାରେ ପ୍ରଧାନ ଶିକ୍ଷକ ପାଖକୁ 2 ଦିନ ପାଇଁ ଛୁଟି ଦରଖାସ୍ତ ଲେଖିବାକୁ ଶିଖିବା। ପ୍ରଥମେ ଆମେ କାଗଜର ବାମ ପଟରେ ଲେଖିବା ଟୁ ଦ ହେଡମାଷ୍ଟର, ତାପରେ ସ୍କୁଲର ନାମ, ଗ୍ରାମର ନାମ, ତାପରେ ସଂକ୍ଷେପରେ ବିଷୟ ଲେଖିବା। ବିଷୟବସ୍ତୁ ହେଉଛି ଏଠାରେ ସବଜେକ୍ଟରେ ଲିଭ୍ ଫର୍ 2 days। ରେସ୍ପେକ୍ଟେଡ୍ ସାର୍ ଲେଖିବା। With due respect and humble submission, I beg to state that I am suffering from fever and cold। ସମ୍ମାନର ସହିତ ଏବଂ ବିନୀତ ବିନମ୍ରତାର ସହିତ ମୁଁ ଅନୁରୋଧ କରିବାକୁ ଚାହେଁ ଯେ ମୁଁ ଜ୍ୱର ଏବଂ ଥଣ୍ଡାରେ ବହୁତ କଷ୍ଟ ପାଉଛି। My body's temperature is not reducing। ମୋର ଦେହର ତାତି ଆଦୌ କମୁନାହିଁ। As for this reason, I cannot go to school। ଏହି କାରଣରୁ ମୁଁ ସ୍କୁଲକୁ ଯାଇପାରିବି ନାହିଁ। For 2 days, 2 ଦିନ ପାଇଁ ଯାଇପାରିବି ନାହିଁ। From 19 to 20, 19 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ମୁଁ ସ୍କୁଲକୁ ଯାଇପାରିବି ନାହିଁ। Therefore, I request you, ସେଥିପାଇଁ ମୁଁ ପ୍ରାର୍ଥନା କରୁଛି କି grant me 2 days to live in my home। ମୋତେ 2 ଦିନର ଛୁଟି ଘରେ ରହିବା ପାଇଁ ମଞ୍ଜୁର କରାଯାଉ। I will be grateful to you। ମୁଁ ଚିରକୃତଜ୍ଞ ହେବି। ତାପରେ ସାର୍ଙ୍କୁ ଧନ୍ୟବାଦ ଦେବା। Thanking you, your most obedient student। ଏହାର ଅର୍ଥ ହେଉଛି ଆପଣଙ୍କର ଆଜ୍ଞାଧୀନ ଛାତ୍ରୀ। ତାପରେ ତଳେ ନିଜର ନାମ, ଶ୍ରେଣୀ, ରୋଲ ନମ୍ବର ଲେଖିବା। ବାମ ପଟରେ ଲେଖିବା ତାରିଖ ଲେଖିବା। ଧନ୍ୟବାଦ।